ବିଜେପି ସରକାରର 19 ମାସ ସୁଶାସନ କେବଳ ଏକ ସ୍ୱପ୍ନ। ପ୍ରାଥମିକତା ହେଉଛି ନା ଓ ରଙ୍ଗ ପରିବର୍ତ୍ତନ। ଆଗକୁ ବଜେଟ୍ ଆସୁଛି, କିନ୍ତୁ ଆଜି ଯାଏ ପୂର୍ବ ବଜେଟର 40 ଶତକଡ଼ା ବି ଖର୍ଚ୍ଚ ହୋଇନି। ଯାହା ହୋଇଛି ସେତିକି ନା ବଦଳା ଆଉ ରଙ୍ଗମରାରେ ଲାଗିଛି। ଚାଷୀଙ୍କୁ ଅଧିକାର ମିଳୁନି, ଯୁବପିଢ଼ିକୁ ରୋଜଗାର ମିଳୁନି, ମହିଳାଙ୍କୁ ସୁରକ୍ଷା ମିଳୁନି। ଓଡ଼ିଶାର ଅର୍ଥନୀତି ଧ୍ୱଂସ ହେଲାଣି, କିନ୍ତୁ ଆମ ସରକାର କାନ୍ଥ ବାଡ଼ରେ ରଙ୍ଗ ମାରିବା, ପୋଷ୍ଟର ବଦଳାଇବା ଏବଂ ପୂର୍ବ ଯୋଜନାର ନାଁ ପରିବର୍ତ୍ତନରେ 19 ମାସ ବିତାଇ ଦେଲାଣି। ଓଡ଼ିଶାରୁ 20 ସାଂସଦ ଥାଇ ମଧ୍ୟ କେନ୍ଦ୍ର ବଜେଟରୁ ମିଳିଲା ଜିରୋ। ରାଜ୍ୟ ବଜେଟରେ ଏଭଳି ଅଯୋଗ୍ୟମାନଙ୍କଠୁ ଆଉ କଣ ବା ଆଶା କରିବ? ବିକାଶ ଯାଉ ଚୁଲିକି। ଲୋକଙ୍କ ପଇସାକୁ ଲୁଟି ଓଡ଼ିଶାକୁ ସର୍ବନାଶ କରିବା ହିଁ ବିଜେପି ବାଲାଙ୍କ ଲକ୍ଷ୍ୟ ସାଜିଛି, କାହିଁକି ନା ଏମାନଙ୍କ ଦେଇ ଖଡ଼ା ସିଝିବନି।